ବଡ଼ ଦୁଃଖର ବିଷୟ। କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ ଯିଏ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ବୋଲି ଆମେ ଡିବିଡିବି ବାଡ଼ଉଛେ ଚାରିଆଡ଼େ, ସେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଜଣେ ଲେଡ଼ି କନେଷ୍ଟବଳ ଯେଉଁପରି ଭାବେ ଭାଷା ସେ କହୁଥିଲେ ଟିଭିରେ ଶୁଗାଯାଉଥିଲା, ଯେଉଁପରି ଭାବେ ରୋଡ଼ ଉପରେ ଚାପଡ଼ା ପକାଉଥିଲେ ମାରୁଥିଲେ, ତା ଘୋର ଅନ୍ୟାୟ, ଘୋର ନିନ୍ଦା କରିଛୁ ଆମେ। ଏଭଳିଆ ହେବା ଅନୁଚିତ। ହେ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ଆପଣ, ହେ ଚିଫ୍ ସେକ୍ରେଟେରୀ, ଶାସନର ସର୍ବୋଚ୍ଚ ଉପରେ ତୁମେ ରହିଛ, ହେ ଡିଜି ପୋଲିସ, କ'ଣ କରୁଛ? ଆଠ ଦିନରୁ ଉର୍ଦ୍ଧ୍ୱ ହୋଇଗଲା, ଗୋଟେ ପୋଲିସ କନେଷ୍ଟବଳ ଜଣେ ସାମ୍ବାଦିକଙ୍କୁ କି ଭାବେ ଭାଷା ପ୍ରୟୋଗ କରି ଅତ୍ୟାଚାର କରି ଫିଜିକାଲି ପିଟୁଥାଏ ରୋଡ଼ ଉପରେ, ଯେଉଁଟା ଦେଖିଲା ମାତ୍ରେ ହୃଦୟ ଫାଟି ଯାଉଥାଏ। ଅତି ନିନ୍ଦନୀୟ କଥା, ଅତି ଗୁଣ୍ୟ କଥା। ମୁଖ୍ୟମନ୍ତ୍ରୀ, ତୁମେ 5 ଟିକି ଧରି କ'ଣ କରୁଛ? କାହାକୁ ପ୍ରୋଟେକ୍ସନ୍ ଦେଉଛ? ତୁମେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନ। କେନ୍ଦ୍ରାପଡ଼ାରେ ଏ ଘଟଣା ଘଟିଲା, 10 ଦିନ ହୋଇଗଲା, ପେପରଠୁ ଆରମ୍ଭ କରି ଟିଭିଠୁ ଆରମ୍ଭ କରି ଚାରିଆଡ଼େ ପ୍ରଚାର, ଚାରିଆଡ଼େ ଡିମାଣ୍ଡ, ସାମ୍ବାଦିକମାନେ ଚାରିଆଡ଼େ ଆନ୍ଦୋଳନ କରିଛନ୍ତି। ଆଜି ସକାଳେ ବହୁତ ସାମ୍ବାଦିକ ଆସି ଆନ୍ଦୋଳନ କରିଥିଲେ, ଆମର ଷ୍ଟେଟମେଣ୍ଟ ନେଇଛନ୍ତି, ତାଙ୍କ ଦାବିପତ୍ର ଆମେ ପାଇଛୁ। ମୁଁ ଏ ଦାବିପତ୍ର କାଲି ଚିଫ୍ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଚିଫ୍ ସେକ୍ରେଟେରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ତୁମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତଦନ୍ତ କ'ଣ କରିବ? ତଦନ୍ତ ସରିଛି, ରାସ୍ତା ଉପରେ, ରାସ୍ତା ଉପରେ ସେ କନେଷ୍ଟବଳ ବାଡ଼େଇଛି, ସେ ସାମ୍ବାଦିକଙ୍କୁ ଅତି ଅନ୍ୟାୟ କରିଛି, ଅତି ଗୁଣ୍ୟ କାମ କରିଛି, ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରିଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ବିହିତ କାର୍ଯ୍ୟାନୁଷ୍ଠାନ 3 ଦିନ ଭିତରେ କର। ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ାରେ ନବୀନ ପଟ୍ଟନାୟକ ନିଜେ ଦେଖିବେ ବୋଲି କହିଥିଲେ, କିନ୍ତୁ ଏଭଳି ସେ ତ ସବୁ ନିର୍ବାଚନ ବୋଲି କହନ୍ତି ନିଜେ ଦେଖିବେ, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରେ ଦେଖିବା କଥା? ଆଉ କେନ୍ଦ୍ରାପଡ଼ା କହୁଥିଲ ମୋର, ମୁଁ ନିଜେ ଦେଖିବି କେନ୍ଦ୍ରାପଡ଼ା ଜନସାଧାରଣଙ୍କର ସୁବିଧା ଅସୁବିଧା। ଗୋଟେ ସାମ୍ବାଦିକ ମାଡ଼ ହେଲା, କ'ଣ ଦେଖିଛ ମୁଖ୍ୟମନ୍ତ୍ରୀ? ତୁମେ କ'ଣ କରିଛ ଡିଜି ଏ ପର୍ଯ୍ୟନ୍ତ? ତେଣୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ। କେନ୍ଦ୍ରାପଡ଼ାରେ 5-5 ଜଣ ବିଧାୟକକୁ 2 ଘଣ୍ଟା ଧରି ତାଲା ପକାଇକି ରଖିଲେ, ତଥାପି ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି କିଛି ନାହିଁ। ଗୋଟେ ଇଏ କଲେକ୍ଟର କିଛି ନୁହଁ, ଏସ୍ପି କିଛି ନୁହଁ, ଆର୍ସିନା ଏସ୍ପି କିଛି ନୁହଁ, ଡିଏସ୍ପି କିଛି ନୁହଁ, ଗୋଟେ କନେଷ୍ଟବଳ ସେ ସିଂହ ହେଇକି ରହିଛି, ଗୋଟେ ଲେଡ଼ି କନେଷ୍ଟବଳ। ଆପଣ ଭାବୁଛନ୍ତି କି ୟା ପଛରେ ଆଉ କିଛି? ସେ ଯାହା ତାହୁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ଆଟାକ୍ ହେଇଛି, ସେ କିଏ ତାହୁ? ଯେ ତାହୁ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାହେଲେ ଆପଣମାନଙ୍କ ପାଇଁ ଆମେ ବିଚ୍ ରାସ୍ତାକୁ ଓହ୍ଲେଇବୁ, ସେତେବେଳକୁ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ନିଜେ। ଧନ୍ୟବାଦ।